ଛୋଟ ଛୋଟ ଗୀତ ବି ଲେଖେ ପିଲାମାନଙ୍କ ଜନ୍ମଦିନ ଉପରେ ହଉ ବା ପୂଜା ପର୍ବ ଉପରେ ହଉ ଏମିତି ନିଜ ଖୁସି ପାଇଁ ଲେଖେ। ଆମ ଓଡ଼ିଶାର କହିବାକୁ ଗଲେ ଆମ ଘରର ମୁରବୀ ହେଉଛନ୍ତି ଜଗନ୍ନାଥ, ଆମେ ସବୁ ଅଳି ଅର୍ଦ୍ଦଳିତ ତାଙ୍କରି ପାଦ ତଳେ ଜଣେଇଥାଉ। ତେଣୁକରି ତାଙ୍କୁ ଛାଡ଼ି ଜୀବନର କଳ୍ପନା କରିବା ତ ଅସମ୍ଭବ। ଯାହା ବି ମୋ ମନରେ ଦୁଃଖ, ଯାହା ବି ସଂଶୟ, ସବୁ ତାଙ୍କୁ ଜଣାଇବା ପାଇଁ ଚେଷ୍ଟା କରୁଛି। ଯୁବ ସମାଜକୁ ମୁଁ କହିବି ଯେ ସେମାନେ ଟିକେ ଅଧିକ ସତର୍କ ରହିବେ, ସେମାନେ କେବଳ ତାଙ୍କ ବାପା ମାଆଙ୍କ ଆଶାକୁ ସଫଳ କରିବା ପାଇଁ ଆସିନାହାନ୍ତି, ବରଂ ସମାଜର ଗୁରୁ ଦାୟିତ୍ୱ ତାଙ୍କରି କାନ୍ଧ ଉପରେ ହିଁ ନ୍ୟସ୍ତ। ସେମାନେ ଅଧିକ ସତର୍କ ରହିବେ, ଆଉ ବାପା ମାଆମାନଙ୍କୁ ମଧ୍ୟ ମୁଁ ଅନୁରୋଧ କରିବି ସେମାନେ ଧୈର୍ଯ୍ୟର ସହିତ ଜୀବନରେ ଯେତେ ବି କଠିନ ଅବସ୍ଥା ଆସୁ ତାକୁ ସମ୍ମୁଖୀନ କରିବେ, ଆଉ ଆଗାମୀ ପିଢ଼ିକୁ ହିମ୍ମତ ଦେବେ। ସାରା ଦୁନିଆ ଆଖି ବନ୍ଦ କରିଦେଲୁ, ହୋଇଗଲା ମାସ ପୂର୍ଣ୍ଣ ଥିଲା, ପୃଥିବୀର ସ୍ପନ୍ଦନରେ ମିଳୁଥିବା ମୁଖରେ ବିଶ୍ୱାସ, ଛାତି ବନ୍ଦ କରିଦେଲୁ ମରିଲିବ ମନେ ଅବିଶ୍ୱାସ। ମୁଁ ଯାହା ସାମ୍ନା କଲି ସେ ତ ସହଜ ନଥିଲା, ସେସବୁକୁ ସାମ୍ନା କରିବା ଯଦି ମୋ ପାଇଁ ନିଶ୍ଚିତ ଭାବେ ବହୁତ ଦୁଃଖମୟ, ବହୁତ କଷ୍ଟକର ସମୟ ନିଶ୍ଚିତ ଭାବରେ। ତା'ପରେ କିଛି ଦିନ ପାଇଁ ବି ଅଭିମାନ ଆସିଥିଲା ଜୀବନଙ୍କ ଉପରେ, ଏମିତି କ'ଣ ପାଇଁ ଜୀବନରେ ହେଲା। କିନ୍ତୁ ସତ କଥା କହିବାକୁ ଗଲେ ତ ତାଙ୍କୁ ଛାଡ଼ି ଆଉ କିଛି କଳ୍ପନା ବି କରାଯାଇପାରିବନି, ମନର ଭାବନାଟା ତ କାହା ପାଖରେ ପ୍ରକାଶ କରିବା ଦରକାର। ଆଉ ପାଖରେ ଆମେ ପ୍ରକାଶ କରିଦେବା ତାହେଲେ ନିଶ୍ଚିତ ଭାବରେ ଟିକେ ହାଲୁକା ହେଇଯିବା ବୋଲି ମୁଁ ଭାବେ। ଏଇଟା ତ ମୋ ପାଇଁ ଏଇଟା ସ୍ଥାନ ପାଇବା ତ ନିଶ୍ଚିତ ଭାବରେ ବଡ଼ କଥା, କିନ୍ତୁ ମୋ ପାଇଁ ସେମିତି କିଛି ଖୁସି ନାହିଁ। ମୁଁ ତ ଶୋକର ଶୋକ ଅବସ୍ଥାରେ ଏସବୁ ଲେଖିଛି, ମୋ ଉପରେ ଯେଉଁ ସ୍ମୃତି ଥିଲା ତାକୁ ନେଇକି ଲେଖିଛି। ଶେଷ ନୁହେଁ, ବରଂ ତା ଆରମ୍ଭ, ଆହୁରି ବି ବହୁତ କିଛି କରିବା ପାଇଁ ଚେଷ୍ଟା କରିବି। ଯାହା ତା'ର ସ୍ୱପ୍ନ ଥିଲା, ବିଶେଷ କରି ଭଦ୍ରବାସୀ ନେଇକି କିଛି ସ୍ୱପ୍ନ ଦେଖିଥିଲା। ଆଉ ଅବସ୍ଥାରେ ଯେତେବେଳେ ଗୋଟେ ଜୀବନ ସରିଯାଉଛି ସେତେବେଳେ ତ ଆଖିରେ ବହୁତ କିଛି ସ୍ୱପ୍ନ ଥାଏ, ସେସବୁ ସ୍ୱପ୍ନ ପୂରଣ କରିବା ତା ପାଇଁ ସମ୍ଭବ ହେଲାନି, କିନ୍ତୁ ମୁଁ ଯେପର୍ଯ୍ୟନ୍ତ ରହିଥିବି ଚେଷ୍ଟା କରିବି ସେ ସ୍ୱପ୍ନ ପୂରଣ କରିବା ପାଇଁ ଚେଷ୍ଟା କରିବି। जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।